ଗାଡ଼ି ଓ ଗାଡ଼ି ଚାଳକ ଜୟପୁରରେ, ହେଲେ ଅନଲାଇନ୍ ଚାଲାଣ କଟିଲା ଭୁବନେଶ୍ୱରରେ, ତାହା ବି ପୁଣି ଦ୍ରୁତଗତିରେ ଗାଡ଼ି ଚାଳନା ବିନା ଲାଇସେନ୍ସ ଅଭିଯୋଗରେ। ଘଟଣାଟି ଆଶ୍ଚର୍ଯ୍ୟ ହେଲେ ବି ଏମିତି କିଛି ଅବିଶ୍ୱସନୀୟ ଘଟଣା ଘଟିଛି। ଭୁବନେଶ୍ୱର ଆରଟିଓଙ୍କ ଏପରି ମନମାରି ଓ ଦାୟିତ୍ୱହୀନତା ପ୍ରତିବାଦରେ ଜୟପୁର ଟାଉନ୍ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଡ଼ି ମାଲିକ। ଅଭିଯୋଗ ଅନୁସାରେ ଜୟପୁର ପାୱାର ହାଉସ୍ କଲୋନୀ ବାସିନ୍ଦା ତାପସ ନନ୍ଦ ନିଜ ବାଇକ୍ OD10M7070କୁ ଗତ 19 ତାରିଖ ଦିନ ଦ୍ରୁତଗତିରେ ଭୁବନେଶ୍ୱର ପୁରୀ ରାସ୍ତାରେ ଚଳାଉଥିବା ଅଭିଯୋଗରେ 2000 ଟଙ୍କା ଫାଇନ୍ ଡିପୋଜିଟ୍ କରିବାକୁ ଭୁବନେଶ୍ୱର RTO 2ଙ୍କ ତରଫରୁ ତାଙ୍କ ମୋବାଇଲକୁ ଗତକାଲି ନୋଟିସ୍ ଆସିଛି। ଆଉ ଏହା ଦେଖିବା ପରେ ତାପସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେହିଦିନ ସେହି ସମୟରେ ସେ ଜୟପୁରସ୍ଥିତ ନିଜ ଦୋକାନରେ ଥିଲେ ଓ ଦୋକାନ ସାମ୍ନାରେ ସେ ଗାଡ଼ିକୁ ପାର୍କିଂ ବି କରିଥିଲେ। ଆଉ ଏହାର CCTV ଭିଡ଼ିଓ ସେ ପ୍ରମାଣ ଆକାରରେ ବି ଦେଇଛନ୍ତି।